नमस्कार ट्विन सिटी खबर कुने हम स्वतंत्र बुलेटिन बारावटी धोरी एक्सप्रेस को स्वागत कर छी मुकुष्मिता प्रथम राज्य पकाइबा हेडलाइंस पर विधानसभा रे परी निया विरोधी को हट्टगोल और नाराबाजी रे कंपिला गृह आसंता काली पर्यंत गृह मुलतवी घोषणा कले बाचस्पति हाईकोर्ट रे दाखल हला जनस्वार्थ मामला मामला संगीन को देखी प्रतिक्रिया रखिले अरुण जेते खोलिले सेते बाहरुची लंबी लंबी जाउची आईएफएस अभयंकर कुबेर भंडार तालिका 150 कर्मचारी विजिलेंस तदंत सरकारी टंकारे साहेब बनी थिले बापो पुओ फिटुची कटक सुना लुट गुमर बाहाघर पूर्वर ब्रांच मैनेजर को उठाई नेला पुलिस लुट्र पूरा घटना कहानी को डेमो माध्यम रे देखाइला अभियुक्त सेपटे सुना लुट नहीं चिंता रे ग्राहक पुणि थरे कटक्रे रोसई घरे विष नकली घी कारखाना रे चढ़ाऊ ब्रांड पैकेट रहुथिला नॉन ब्रांड सामग्री नकली सामग्री प्रस्तुतिर पेंठस्थल पलटिछि कटक सहर देश पड़ुछि संविधान दिवस आईन प्रणेता बाबा साहेब आंबेडकर को प्रतिमूर्ति रे पुष्पमाल्य अर्पण कले केन्द्रमंत्री धर्मेन्द्र प्रधान सेपटे पुणि थरे वन नेशन वन इलेक्शन प्रसंग उठाइले प्रधानमंत्री विभिन्न श्रमिक संगठन तरफ भारत बंद डाकरा राजधानी रे दुकान बजार खोला पेट्रोल पंप बंद ऑफिस और विधानसभा मध्य स्वाभाविक रैली मास्टर कैंटीन छक बाहरी पीएमजी छक पर्यंत विशाल रैली प्रोफेसर अपराजिता चौधरी नुआ दायित्व संभाले रमादेवी महिला विश्वविद्यालय कुलपति कार्यभार कर्तव्य सह पिलांकर आवश्यकता पूरण ही मुख्य दायित्व स्वर्गस्थ स्वतंत्र आलोचना पदोन्नति पकाइबा संपूर्ण खबर उपरे आपण जदि बुलिबाकू भल पांती तबे आपण निहाती प्लानिंग करथिबे किंतु आज आमे आपणकू बुलाइबु ओडिसा रो जणे सरकारी बाबूंकर कुबेर साम्राज्य रे पूरा ओडिसा चकित एते संपत्ति जे गणिले सरोनी एबे आकाश रे बुलुथिबा बाप पुंकर कारनामा उपरे पडिछि विजिलेंस राखी आलिसान लाइफ आकाश रे उडुथिले पुआ आकाश सरकारी टंकारे बाप पुअंक बिंदास बुला मन इच्छा उड़ाउथिले टंका आज आम आपणको बुलाई नेबू बाबू अभयंक कुबेर साम्राज्य स्टार न होई भी सुपरस्टार को लाइफ ना ना स्टार केमिति नुहे से बे ओडिसा आ राज्य बाहर भी चर्चा रे एही महाशय जणक राजा न होई भी बंचुथिले रॉयल लाइफ आपण जेउ कथा स्वप्नरे भावुथिबे ताकु से करि देखाउथिले अवश्य तरीका थिला फुल आमे आपणकु ओडिसा रो एक कुबेरक कारनामार कथा कहिला बेले भी रॉयल फीलिंग आसुछि आईएफएस बाबू अभय पाठक कुबेर साम्राज्य जेते खोलिले सेते बाहरुछि प्रथमे देखंतु एही सरकारी बाबूंक विदेशी ब्रांडेड कार बाबूंक घर आगे लग्जरीयस गाड़ी ये होची अभयकांत पाठक जे आईएफएस अधिकारी अछंती तांको घर सामनार दृश्य एवं आपण देखि पारथुबे मर्सिडिस तापरे टाटा स्ट्रम एवं तापरे टाटा हेक ये केवल गोटे देखाणिया सदृश किंतु केवल एति नुहे वर्तमान समय 80 लाख रु ऊर्ध टंका जबत हो सार वर्तमान विजिलेंस आउ कौ कौ चार कुआडे लंबी ताकू वर्तमान खोलताड़ करुछि बुधवार मुंबई रु अभयकांत को पुओ आकाश कुमार पाठकों को घरे भी रेड फ्लाइट रे भुवनेश्वर पहुंची छंती पुओ सेपटे राजधानी रो फास्ट स्टेशन रे थिबा प्राइवेट क्लिनिक ऊपर भी विजिलेंस रो नजर द्वितीय दिन रे रेड रे अधो केजी सुना बाबू को पुतुरा को ठु 50 लाख ड्राइवर को ठु 20 लाख और सरकारी घरु मिलिछि नगद 8 लाख ए तो समुद्र को संखे एबे देखंतु अभयंक घर भितर रो किछि दृश्य दामी पलंक ठु आरंभ करी एंटिक पीस 60 लाख रो पलंक रे हाथी दांत हरिण सिंह भी जबत होईछि पूर्वरु आपण देखिथिबे चार्टर्ड प्लेन रे बापो पुंक राजकीय अंदाज विदेश बुला बाउंसर को पाई दरमा बाबद रे देउथिले 1.5 लाख अभय जेतेबेले जाउथिले आखो पाखरे थिले 6 बाउंसर सेपटे सुना जाउछि जणे मंत्री को झियो को घरर बहु करि थांते अभय बाबू सरी थिला सब तैयारी रॉयल वेडिंग पई डेस्टिनेशन थिला राजस्थान रो एक पैलेस किंतु सब सारी देला विजिलेंस
आकाशे उड़ी आकाश बाहाघर जाते बरजात्री पूर्व राजधानी एक तारका होटेल सात दिन धरी चली भोजी ओडिशा महाराष्ट्र बिहार सह बार स्थान में चढ़ाऊ लगी 150 कर्मचारी एवं शुणु राज्यर ए सरकारी बाबू को अमाप संपत्ति को नहीं कौन रही राजनैतिक प्रतिक्रिया आज आम पिसीसी पाठकर एत टकर मालिक हो सारी एवं मुझुले उड़ाजहाज बस चार्टर्ड प्लेन भड़ा करार 4 कोटी टाँचा 4.5 कोटी टाने के बुल्ते गोटे अफिसर एत टा दे बुले कि भाव में ताकू ये सरकार नवीन बाबू सरकार जानवा दरकार एत दिन ताकू कहीं फेर ठकबार समय दे जड़े अफिसर गोटे चार्टर्ड प्लेन भड़ा कर एटा तो संगे संग जे डिपार्टमेंट जानवर आवश्यकता अच्छे जहाँ ताकि तो मैंने विजिलेंस धरी तेनाली जड़े महान हस्ती थिले जी तांकर माने कलरफुल जहाँ प्रकाश थी आप मीडिया रे आरंभ करी 20 थर चार्टर्ड फ्लाइट रे जा भगवान न दिंतु आमको से सुजोग एमती अपव्यवहार कर ତାଙ୍କର ପୁଅର ବାହା କରିବାକୁ ଯାଉଛନ୍ତି ବାହା ମନାଣି କାହାକୁ ଶୁଣାଯାଉଛି ଆଜି ବିଭିନ୍ନ ଖବରକାଗଜରେ ଆମେ ପଢ଼ିଛୁ ଜଣେ ବିଧାୟକଙ୍କ ଘରେ ସେ ବାହା କରିବାକୁ ଚାହୁଁଥିଲେ ରାଜ୍ୟ ସରକାର କ୍ଲିୟର କରୁ ସେ ବିଧାୟକ କିଏ ସେ ମନ୍ତ୍ରୀ ଏକ୍ସ ମିନିଷ୍ଟର ବୋଲି କୁହାଯାଉଛି ଏହିଭଳି ଭାବରେ ଯଦି ସରକାରଙ୍କ ଟଙ୍କା ଦୁର୍ନୀତି କରି କରି जेते खोलिले सेते बाहरुची अभयंक साम्राज्यर पूरा तालिका प्रस्तुत करिबाकु आहुरी अधिक समय अपेक्षा करिबाकु पड़िबो। भुवनेश्वर संतोष जेनाक रिपोर्ट अर्गस न्यूज। आज परवर्ती खबर को घी बदल में खाऊंट जहर बजार मिलू विभिन्न ब्रांडर नकली घी घी प्रस्तुत कर विभिन्न ब्रांडर स्टिकर लगुच मार्केट को छड़ा जा नकली सामग्री प्रस्तुत पेंठस्थल पलटि कटक सहर नकली द्रव्य प्रस्तुतकारी भूस्वर्ग पलटि कटक कटक पुणी ठाब कर नकली घी कारखाना सदर थाना अंचल गबगस्त नकली घी कारखाना ठाब कर नकली घी कारखाना ठाब कारखाना को सिल कर मालगोदाम नकली घी जबत होगा तदंत चल पुलिस जहाँपर गबगस्त नकली घी कारखाना चलुवा जमापड़ा मालगोदाम थाना पुलिस कटक सदर थाना पुलिस हाथ में चढ़ाऊ कर दुईट घर को सिल करने दुईज को अटक रखी पचराउचरा जारी रखी मालगोदाम गोटे गोदाम विपुल परिमाण में एस दुर्गा लिखाई सप्लाई करा मार्केट खबर ना जान लू से तार कौन मैन्युफैक्चरिंग डेट ना तार कौन बैच नंबर ना कौन फुड सेक्टर एफ एस एस आई कोड किसी ना जान लू डुप्लिकेट प्रडक्ट और लिंक नहीं कि जान लू से जिनटा ये गबगस्तर फैक्ट्री गोटे अच्छे फैक्ट्री किसी दिन ते चौदवार एक नकली घी और सस् कारखाना उपरे पुलिस चढ़ाऊ कर विपुल परिमाण नामी दामी ब्रांड घी और सस् पुलिस जबत कर नकली कारखाना चलुवा नहीं पुलिस विशेष सूत्र सूचना पाइबा पर 9 नंबर वार्ड गर्ल्स हाई स्कूल निकट कारखाना उपरे चढ़ाऊ कर ओइंग मेसीन अच्छी से जो ओइंग मेसीन गुड़ाक सब ओडिशा मेजर डिपार्टमेंट तक सर्टिफाई करा कथ सो दैट सामने ओजन करके पैकिंग करती से सर्टिफिकेट गुड़ाक सारी डिस्प्ले हवा कथ से सर्टिफिकेट गुड़ाक ना स्टाम्पिंग डेट अच्छी ना कि सर्टिफिकेट डिस्प्ले होता किसी देखा सो दैट आप ओजन रिलेटेड भी प्रोब्लेम आम जहाँ देखु आज तार जो मालगोदाम सांपलटा को सीज करूँ तार मेन पॉइंट है प्रोडक्शन यूनिटा मैंने ये कि गाई रखीदे जोटा को चढ़ाव बेले विपुल परिमाण नकली घी जबत घी प्रस्तुति जंत्रपाती और लेबल जबत कटक विश्वजीत दास रिपोर्ट अर्गस न्यूज।
ଏନେଇ ଅଧିକ ଆଲୋଚନା କରିବା ଆମ ବାଙ୍କୀ ପ୍ରତିନିଧି କାହ୍ନୁ ଚରଣ ବର୍ତ୍ତମାନ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ କାହ୍ନୁ ଯଦି ଦେଖିବା କେଉଁଠି ନା କେଉଁଠି ନକଲି ଖାଦ୍ୟ ସାମଗ୍ରୀର ହବ୍ ପାଲଟି ସାରିଛି କଟକ ସହର। ବିଭିନ୍ନ ସ୍ଥାନରୁ ନକଲି ଖାଦ୍ୟ ସାମଗ୍ରୀ, କେତେବେଳେ ମସଲା ସାମଗ୍ରୀ, ଏବେ ଘିଅ କଥା ଆସୁଛି। କିଛିଦିନ ତଳେ ଚୌଦ୍ୱାରରୁ ମଧ୍ୟ କିଛି ଖାଦ୍ୟ ସାମଗ୍ରୀ ନକଲି କାରଖାନା ଠାବ କରାଯାଇଥିଲା। ଏନେଇକି କାର୍ଯ୍ୟାନୁଷ୍ଠାନ କିଭଳି ଗ୍ରହଣ କରାଯାଉଛି? କାରଣ ଯଦି ଦେଖିବା ବାରମ୍ବାର ଏଭଳି ଯେତେବେଳେ ଘଟଣା ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଖାଉଟିଏ ଗ୍ରାହକ ଚିନ୍ତାରେ। ଦେଖନ୍ତୁ କୁସ୍ମିତା, ନିଶ୍ଚିତ ଭାବରେ କହିପାରିବା, ଗତକାଲି ଯେତେବେଳେ କଟକ ବିଭିନ୍ନ ଜାଗାରେ ରେଡ୍ କରାଯାଇଥିଲା ଏବଂ ନୃସିଂହ ଦାସ ମୋର ବାବା ଯେତେବେଳେ ଗିରଫ ହୋଇଥିଲେ, ତାଙ୍କ କଥା କହିବା, ତାଙ୍କ ପରିଚୟ କଥା କହିବା, ତେବେ ତାଙ୍କ ଘର ହେଉଛି କଟକ ଜିଲ୍ଲା ବାଙ୍କୀ ଜିଲ୍ଲାପାଳ ପଞ୍ଚାୟତ। ଯଦି ବାବାଙ୍କ କଥା କହିବା ଓ ନୃସିଂହ ଚରଣ ଦାସଙ୍କ କଥା କହିବା, ତେବେ ସେମାନେ ତାର ସିଧାସଳଖ ତାଙ୍କର ବିଜୁ ଜନତା ଦଳ ସହିତ ଗୋଟେ ରାଜନୈତିକ ସମ୍ପୃକ୍ତ ଅଛି କି ଏ ଅଞ୍ଚଳରେ ଚର୍ଚ୍ଚା। ଗତ ନିର୍ବାଚନରେ କଂଗ୍ରେସ ଠାରୁ କମ୍ ଭୋଟରେ ହାରିଥିଲେ, ଯେତେବେଳେ ପୂର୍ବଥର ତାଙ୍କ ସ୍ତ୍ରୀ ଯିଏକି ଧରମପତ୍ନୀ ବିଜୁ ଜନତା ଦଳ ତରଫରୁ ସରପଞ୍ଚ ପ୍ରାର୍ଥୀ ହୋଇଥିଲେ ଏବଂ ଜିତିଥିଲେ ମଧ୍ୟ, ବିଭିନ୍ନ ସମୟରେ ବାବାଙ୍କର ବିଜୁ ଜନତା ଦଳ ସହିତ ସ୍ଥାନୀୟ ବିଧାୟକଙ୍କ ସହିତ, ପୂର୍ବତନ ବିଧାୟକ ସହିତ ବିଭିନ୍ନ ଜାଗାରେ ଫଟୋ ମଧ୍ୟ ଦେଖିବାକୁ ମିଳିଛି। କିଆପଲା ପଞ୍ଚାୟତ ଅଞ୍ଚଳରେ ବାବା ବିଜୁ ଜନତା ଦଳର ସକ୍ରିୟ ନେତା ମଧ୍ୟ ପରିଚିତ ହୋଇଛି। ସୁସ୍ମିତା କହିପାରିବା, ଅର୍ଗସ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଅର୍ଗସ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଦର୍ଶକମାନେ। କଟକର ନକଲି ଘିଅ କାରବାରରେ ଯେଉଁଭଳି ଭାବରେ ଘିଅ କାରଖାନାକୁ ଠାବ କରାଯାଇଛି, ଯାହା ବର୍ତ୍ତମାନ ସୂଚନା ମିଳିଛି ବିଜେଡ଼ିର ଲିଙ୍କ୍ ରହିଛି, ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଅଭିଯୁକ୍ତ ବାବା ଓରଫ ଯାହା ନରସିଂହ ଦାସ ବୋଲି ତାଙ୍କ ନାଁ ଜଣାପଡ଼ିଛି, ତାଙ୍କ ଗିରଫଦାରୀ ପରେ ଲିଙ୍କ୍ଟି ସାମ୍ନାକୁ ଆସୁଛି। ଅନେକ ବିଜେଡ଼ି ନେତାଙ୍କ ସହିତ ତାଙ୍କର ଫଟୋକୁ ନେଇକି ଏବେ ଚର୍ଚ୍ଚା, ଯାହାର ଏକ୍ସକ୍ଲୁସିଭ ଫଟୋ ଅର୍ଗସ ହାତରେ ଲାଗିଛି। ଆପଣ ସିଧାସଳଖ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି, 20 ବର୍ଷ ତଳେ ମଧ୍ୟ ନକଲି ଘିଅ କାରବାର ମାମଲାରେ ଜେଲ ଯାଇଥିଲେ ବାବା। ତାଙ୍କ ଘର କଟକ ଜିଲ୍ଲା ବାଙ୍କୀର କିଆପଲା ଗାଁରେ। ତେବେ କାନୁଚରଣ ଜାଣିବାକୁ ଚାହିଁବା, ଯେଉଁ ବାବାଙ୍କ ନାଁ ସାମ୍ନାକୁ ଆସୁଛି ନରସିଂହ ଦାସ, ଆପଣ ମଧ୍ୟ ତାଙ୍କ କଥା ଉଲ୍ଲେଖ କଲେ, 20 ବର୍ଷ ତଳେ ମଧ୍ୟ ଏଭଳି ଏକ ନକଲି କାରବାରରେ ଘିଅ କାରବାରରେ ସେ ଜେଲ ଯାଇଥିଲେ, ଏବେ ପୁଣି ଥରେ ତାଙ୍କ ନାଁ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ତଦନ୍ତ ଶିଥିଳ କି? ନିଶ୍ଚିତ ଭାବରେ କହିପାରିବା, ନିଶ୍ଚିତ ତଦନ୍ତରେ କେଉଁଠି ନା କେଉଁଠି ସ୍ଥିତ ଏଇଥିପାଇଁ ହେଉଛି, ଯାହା ଆଜି ସୂଚନା ଅଛି ବାଙ୍କୀ କିଆପଲା ଅଞ୍ଚଳରେ, ସେ ଜଣେ ବିଜୁ ଜନତା ଦଳର ଆଗଧାଡ଼ିର ନେତା ଏ ଅଞ୍ଚଳରେ। ବାବା କହିଲେ ଏଠି ସମସ୍ତେ ପରିଚୟ ପ୍ରାୟ ତାଙ୍କର ବାବା ବୋଲି ଜାଣନ୍ତି। ଯଦି ଆମେ କହିବା ବିଧାୟକ ଯେ ପ୍ରଭାତ ତ୍ରିପାଠୀ ଥିଲେ, ତାଙ୍କ ସହିତ ସିଧାସଳଖ ତାଙ୍କର ଲିଙ୍କ ଥିଲା, ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ତାଙ୍କ ସହିତ ଫଟୋ ମଧ୍ୟ ଭାଇରାଲ ଯେତେବେଳେ ହେଇଥିଲା ଏ ଅଞ୍ଚଳରେ। ଯଦି ଆମେ କହିବା ପଞ୍ଚାୟତର ବୃଦ୍ଧ ଆବଳ ବୃଦ୍ଧ ବନିତା ସମସ୍ତେ ବାବାଙ୍କ ନାଁରେ ଜାଣନ୍ତି, ଏବଂ ସିଧାସଳଖ ତାଙ୍କର ପୁରାତନ ବିଧାୟକ ପ୍ରଭାତ ତେଣୁ ସହିତ ସିଧାସଳଖ ରାଜନୀତିକ ସମ୍ପୃକ୍ତ ଥିଲା। ଯେଉଁଥିପାଇଁ ଆଜି ମୁଁ କେଉଁଠି ନା କେଉଁଠି ନିଶ୍ଚିନ୍ତ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଶୀତଳତା ଦେଖିବାକୁ ମିଳିଛି। ଧନ୍ୟବାଦ। କଟକ ନକଲି ଘିଅ କାରବାର ଘଟଣାରେ ବିଜେଡ଼ିର ଲିଙ୍କ ଥିବା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଭିଯୁକ୍ତ ଯାହାଙ୍କ ଗିରଫଦାରୀ ପରେ ଏ କଥା ସାମ୍ନାକୁ ଆସୁଛି, ତାଙ୍କ ନାଁ ରହିଛି ବାବା ଓରଫ ନରସିଂହ ଦାସ, ସ୍ଥାନୀୟ ଅଞ୍ଚଳରେ ବାବା ନାଁରେ ସେ ଖୁବ୍ ପରିଚିତ। ଅନେକ ବିଜେଡ଼ି ନେତାଙ୍କ ସହିତ ତାଙ୍କର ଫଟୋକୁ ନେଇକି ଏବେ ଚର୍ଚ୍ଚା, ସ୍କ୍ରିନ୍ରେ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏହାର ଏକ୍ସକ୍ଲୁସିଭ ଫଟୋ ସବୁ ଅର୍ଗସ ହାତରେ ଲାଗିଛି। 20 ବର୍ଷ ତଳେ ମଧ୍ୟ ନକଲି ଘିଅ କାରବାର ମାମଲାରେ ବାବା ଜେଲ ଯାଇଥିଲେ, ଆଉ ତାଙ୍କ ଘର କଟକ ଜିଲ୍ଲା ବାଙ୍କୀର କିଆପଲା ଗାଁରେ। ଏବେ ପୁଣି ଥରେ ନରସିଂହ ଦାସ ଓରଫ ଅଭିଯୁକ୍ତ ବାବା ପୁଣି ଥରେ ଘିଅ କାରବାରରେ ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି। ଆସିବା ପରବର୍ତ୍ତୀ ଖବରକୁ। ବାହାଘର ପୂର୍ବରୁ ବ୍ରାଞ୍ଚ ମ୍ୟାନେଜରକୁ ଉଠାନେଲା ପୁଲିସ। IIFL ସୁନା ହେରଫେର ଲିଙ୍କରେ ବର୍ତ୍ତମାନ ମ୍ୟାନେଜରକୁ ଅଟକ ରଖିଛି ପୁଲିସ। ତେବେ କେମିତି ହେଲା ଲୁଟ୍, ଯାହାର ପୁରା କାହାଣୀ ଦେଖାଇଛନ୍ତି 5 ଜଣ ଅଭିଯୁକ୍ତ। ଅପରପଟେ ନୟାସଡ଼କ IIFLର ସୁନା ଲୁଟ୍ ପରେ ଚିନ୍ତାରେ ପଡ଼ିଯାଇଛନ୍ତି ସୁନା ଗହଣା ବନ୍ଧା ପକାଇଥିବା ଗ୍ରାହକ। କଟକ ବ୍ୟାଙ୍କ ଲୁଟ୍ ଘଟଣାରେ ହିଟୁଜି ଗୁମର, 7 ଜଣ ବ୍ୟତୀତ ଆଉ କିଛି ଲୋକଙ୍କର ରହୁଛି ସମ୍ପୃକ୍ତି, ସନ୍ଦେହରେ ମହିଳା କର୍ମଚାରୀଙ୍କ ଭୂମିକା। କଟକ ନୟାଚଗଡ଼ ସ୍ଥିତ IIFL ବ୍ୟାଙ୍କ ଲୁଟ୍ ଘଟଣାରେ ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ଏହି ବଡ଼ ଲୁଟ୍ରେ 7 ଜଣ ନୁହେଁ, ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ରହୁଥିବା ଜଣାପଡ଼ିଛି। ସେହି ଆଧାରରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଏହି 4 ଜଣଙ୍କ ମଧ୍ୟରେ ଜଣେ ମହିଳା କର୍ମଚାରୀଙ୍କ ଭୂମିକା ବେଶ ସନ୍ଦେହ ଘେରରେ ରହିଛି। ମହିଳା ଜଣଙ୍କ ଲୁଟ୍ର ମୁଖ୍ୟ ଅଭିଯୁକ୍ତ ଲାଲା ଅମ୍ରିତଙ୍କୁ ସିଧାସଳଖ ସହଯୋଗ କରିଛନ୍ତି। ଲୁଟ୍ ଘଟଣା ଦିନ 4 ଜଣ ଲୁଟେରା ବ୍ରାଞ୍ଚର ସମସ୍ତ କର୍ମଚାରୀଙ୍କୁ ଏକ ରୁମ୍ରେ ଲକ୍ କରିଥିବା ବେଳେ ଲାଲା ଅମ୍ରିତ ଅଟକ ମହିଳା କର୍ମଚାରୀଙ୍କୁ ବନ୍ଦୀ କରାଯାଇନଥିଲା।
ଥିଲା। ବ୍ରାଞ୍ଚର ସମସ୍ତ ଲକର ଚାବି ମହିଳା ଆକାଉଣ୍ଟାଣ୍ଟଙ୍କ ପାଖରେ ରହୁଥିବା କହିଛି କଟକ କମିଶନରେଟ୍ ପୋଲିସ। ଲାଲା ସମେତ ଆଜି କଟକ କମିଶନରେଟ୍ ପୋଲିସ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କୁ ଆରେଷ୍ଟ କଲା ପରେ ଆମ ତରଫରୁ ଗୋଟେ ଡିଟେଲ୍ଡ ଇନ୍ଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଉଥିଲା। ଯେତେ ବି ଲୋକ ଏ ଭିତରେ ଆରେଷ୍ଟ ହୋଇଛନ୍ତି ସେମାନଙ୍କ ଏକ୍ଜାମିନେସନ୍ ହେଲା। ଇଣ୍ଟରଭ୍ୟୁସନ୍ରେ ଜଣାପଡ଼ିଲା କି ଏଠି ଜଣେ ଲାଲା ଅମୃତ ସାଗର ରାୟ କରିକି ଜଣେ ବ୍ୟକ୍ତି ଅଛି ଯେ କି ଇଏ ସବୁ ଘଟଣାକୁ ଘଡ଼ିଥିଲା ସେହି ପ୍ଲାନ୍ କରିକି ଇଏ ଡକାୟତି କରାଇଥିଲା। ଅପରପଟେ ଲୁଟ୍ ଘଟଣାର ଅଧିକ ତଦନ୍ତ ଲାଗି ଲାଲା ଅମୃତକୁ ଧରି ଆଜି ବିଭିନ୍ନ ସ୍ଥାନ ବୁଲିଛି କମିଶନରେଟ୍ ପୋଲିସ। ଆସେ ପରବର୍ତ୍ତୀ ଖବରକୁ। ହାଇକୋର୍ଟରେ ପହଞ୍ଚିଥିଲା ପରୀ ମାମଲା। ପରୀ ହତ୍ୟା ଘଟଣା ସିବିଆଇ ତଦନ୍ତ ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ 6 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଡିଜିପି, ନୟାଗଡ଼ ଏସ୍ପି, ନୟାଗଡ଼ ଏସ୍ଡିପିଓ ଓ ନୟାଗଡ଼ ସଦର ଆଇଏସ୍ସିଙ୍କୁ ପକ୍ଷଭୁକ୍ତ କରାଯାଇଛି। କ୍ଷତିପୂରଣ ବାବଦକୁ 25 ଲକ୍ଷ ଟଙ୍କା ଦିଆଯିବ ବୋଲି ପିଟିସନରେ ଦାଖଲ କରାଯାଇଛି। କେସ୍ କୁହନ୍ତୁ, କ୍ରାଇମ୍ ବେଞ୍ଚ କରିଥିଲେ ଆପଣ, ପିପିଲ କେସ୍ କୁହନ୍ତୁ, ଜଗତସିଂହପୁର କେସ୍ କୁହନ୍ତୁ, ଏମିତି ବହୁତ କେସ୍ ଅଛି ଯଦ୍ୱାରା ଆଜି ପର୍ଯ୍ୟନ୍ତ କ୍ରାଇମ୍ ବେଞ୍ଚ ତଦନ୍ତରେ କୌଣସି ସୁଫଳ ମିଳିନି। କାହିଁକି? ସେଥିରେ ଓଡ଼ିଶାର ରାଜନୈତିକ ଚାପ ରହିଛି। ପ୍ରମାଣ ନଷ୍ଟ ଜାଣିକି କରିଛନ୍ତି, କରିଲେ ମଧ୍ୟ ସିବିଆଇ ପାଖରେ ଯେପରି ପ୍ରକାର ମାନେ ଯନ୍ତ୍ରପାତି ଏବଂ ନ୍ୟୁ ଟେକ୍ନୋଲୋଜି ଅଛି, ନିଶ୍ଚୟ ସେଥିରେ ତାଙ୍କର ଦରକାର ପଡ଼ିଲେ ମଧ୍ୟ ସେ ଟେଷ୍ଟ ତାଙ୍କର ଏମ୍ସର ଡକ୍ଟର ଆସି ମଧ୍ୟ କରିପାରିବେ। ତେଣୁକରି ଆମର ମାନ୍ୟବର ମୁଖ୍ୟ ନ୍ୟାୟାଧୀଶ ଓଡ଼ିଶାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଓଡ଼ିଶାଙ୍କ ତରଫରୁ ଇଏ 5 ବର୍ଷର ଶିଶୁ ପରୀକୁ ନ୍ୟାୟ ମିଳିବା ପାଇଁ କେବଳ ସିବିଆଇ ତଦନ୍ତ କରିଲେ ହିଁ ନ୍ୟାୟ ମିଳିବ, ନଚେତ ନ୍ୟାୟ। କଟକ ବନଖଣ୍ଡ ଡାଲିଚଡ଼ା ବନାଞ୍ଚଳରେ 2 ବାଘ ଛୁଆ ଖେଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଡମଣି ଜଙ୍ଗଲରେ ରାତି ପ୍ରାୟ 7 ସମୟରେ 2 ବାଘ ଛୁଆ ଖେଳୁଥିଲେ, ତେବେ ଜଙ୍ଗଲ ଭିତରୁ ଏମାନେ ପଳାଇ ଆସିଥିବାର ଅନୁମାନ କରାଯାଉଛି। ଏନେଇ ବନ ବିଭାଗ ନିକଟରେ କୌଣସି ଖବର ନଥିବା ବେଳେ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଆମର ଏଠି ମଙ୍ଗରାଜପୁର ଠାରେ ଆମର ଅଛି ଗୋଟେ ପ୍ରକୃତି ଆଶ୍ରମ। କାଲି ମୁଁ, ମୋ ସାନ ଭାଇ, ଆମ ଲୋକ କାଲି ଯାଇଥିଲୁ ସେ ପ୍ରକୃତି ଆଶ୍ରମ। ଗଲାବେଳକୁ କ'ଣ ନା, ସେ ଜଷ୍ଟ ଆମର ଯେଉଁ ଆଶ୍ରମ ପାଇଁ ରାସ୍ତା ଅଛି ରାମଚନ୍ଦ୍ରପୁର ପାଖରେ, ଆମେ ଜଷ୍ଟ ଦେଖିଲୁ କି ଗୋଟେ 2 ବଡ଼ ବଡ଼ କ'ଣ ଏମିତି ଜଷ୍ଟ ବାଘ ଟାଇପ୍ର ଯିବ, 2 ରାସ୍ତା ଅବରୋଧ କରିଛନ୍ତି, 2 କଥା ହେଉଛନ୍ତି। ଆଉ ଯେଉଁଟାକି ଆମେ ବହୁତ ଡାଉଟ୍ ରହିଲୁ କି ଏଇଟା କ'ଣ କିଛି, ଆମେ ଜାଣିଛୁ ଡମଣି ଜଙ୍ଗଲରେ କୌଣସି ବାଘ ଦେଖାଯାଆନ୍ତିନି ୟୁଜୁଆଲି। ସେଥିପାଇଁ ଆମେ ଏଠି ଭିଜୁଆଲ୍ କ୍ୟାପ୍ଚର୍ କଲୁ, ଯେଉଁଟାକି ଆମେ କିଛି ଫଟୋଗ୍ରାଫ୍ ନେଲୁ, ତା'ର କିଛି ଭିଡ଼ିଓସ୍ ନେଲୁ, ଆଉ ପରେ ଲୋକଙ୍କୁ ଦେଖେଇଲା ପରେ ସେ କହୁଛନ୍ତି କି ଏଇଟା ଗୋଟେ ବାଘ ବୋଲି, ବାଘର ଛୁଆ ବୋଲି। ନିଶ୍ଚୟ ଭୟ ତ ଲାଗିଲା, ସେଥିପାଇଁ ଆମେ ଗାଡ଼ିରେ ଥିଲୁ, ଆଉ ସେ ଯେହେତୁ ଗୋଟେ ବହୁତ ଛୋଟ ରୋଡ଼୍ଟେ ଥିଲା, ତାକୁ ପଛକୁ ଫେରି ଆସି ହେଉନଥିଲା। ମୁଁ ସେ ଜାଗାରେ ଗାଡ଼ିଟାକୁ ଓନ୍ଲି ଲାଇଟ୍ଟାକୁ ଅନ୍ କରିକି ତାକୁ ରଖିଥିଲୁ, ଆଉ ଦେଖୁଥିଲୁ କି ସେ ବାଘ ଦୁଇଟା ବହୁତ ସମୟ ତାଙ୍କ ଭିତରେ ଏମିତି ମୁହଁମୁହିଁ ଅନେଇଛନ୍ତି, ଜଷ୍ଟ ଲାଇକ୍ ଯେମିତି ଆମେ କଥାବାର୍ତ୍ତା ହେଉଛନ୍ତି, ସେ କିଛି କଥା ହେଉଛନ୍ତି। ଆଉ ତା'ର ଆମେ ସେ ଜାଗା ତ କିଛି କରିପାରିନଥାନ୍ତୁ, କେବଳ ଆମେ ଲାଇଟ୍ କରିକି ତା'ର ଏଠି ଭିଡ଼ିଓ ଆଉ ତ ଫଟୋଗ୍ରାଫ୍ କ୍ୟାପ୍ଚର୍ କଲୁ, ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରିବେ ଏବେ। ଜଳିଗଲା ଯାତ୍ରୀବାହୀ ବସ୍। କଟକସ୍ଥିତ ପାଲାମଣ୍ଡ ପୁରୀ ବସ୍ଷ୍ଟାଣ୍ଡ ପାର୍ଶ୍ୱରେ ଥିବା ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ ଘଟିଛି। ଶ୍ରୀମନ୍ଦିର ନାମକ ଏକ ଘରେ ବସ୍ରେ ନିଆଁ ଲାଗି ଜଳିଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ବାଦାମବାଡ଼ି ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛନ୍ତି। ବହୁ ପୁରୁଣା ଏହି ବସ୍ଟି ପଡ଼ି ରହିଥିବାରୁ ସେଥିରେ ନିଆଁ କିଭଳି ଲାଗିଲା ତାହାର କାରଣ ଜଣାପଡ଼ିନାହିଁ। ସୂଚନାଯୋଗ୍ୟ, ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡରେ ଥିବା ଶ୍ରୀମନ୍ଦିର ନାମକ ଏକ ଘରେ ବସ୍ରେ ହଠାତ୍ ନିଆଁ ଲାଗିଯିବା ଦେଖି ସ୍ଥାନୀୟ ଲୋକମାନେ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ବାଦାମବାଡ଼ି ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିବା ଜଣାପଡ଼ିଛି। ହେଲେ କେଉଁ କାରଣରୁ ବସ୍ରେ ନିଆଁ ଲାଗିଥିଲା ତାହା ଜଣାପଡ଼ିନାହିଁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବରେ ଦାୟିତ୍ୱ ଗ୍ରହଣ କଲେ ପ୍ରଫେସର ଅପରାଜିତା ଚୌଧୁରୀ। କ'ଣ ରହିବ ତାଙ୍କର ପ୍ରଥମ ପ୍ରାଥମିକତା ଶୁଣନ୍ତୁ। କୁଳପତି ହିସାବରେ ମୁଁ ବର୍ତ୍ତମାନ ଆଜି ଦାୟିତ୍ୱ ଗ୍ରହଣ କଲି। ମୋର ପ୍ରଥମ ପ୍ରାଥମିକତା ରହିବ ଯେ ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ସିଚୁଏସନ୍ ରହିଛି, ଏଇ କୋଭିଡ଼ ସିଚୁଏସନ୍ରେ ବର୍ତ୍ତମାନ ଏଇ ବିଶ୍ୱବିଦ୍ୟାଳୟର
ଯେଉଁ କୋଭିଡ଼ର ଯେଉଁ ପରିଚାଳନା ପାଇଁ ଯାହା ଯାହା ଦରକାର, ତାର ସାନିଟେସନ୍, ତାର କ୍ଲିନିଂ, ଏଇ ଯେଉଁ ବିଷୟରେ, ଆଉ ଆମର ଯେଉଁ ଫିଜିକାଲ୍ ଡିଷ୍ଟାନ୍ସିଂ ସବୁ ଯେଉଁ ଯାହା SOP ଯେଉଁ ସବୁ ଗାଇଡ଼ଲାଇନ୍ସ ଅଛି ସେଗୁଡ଼ାକୁ ମାନିକି ବର୍ତ୍ତମାନ କେମିତି ଆମର ଯେଉଁ କାର୍ଯ୍ୟକଳାପ କେମିତି ଦ୍ରୁତଗତିରେ ଆଗେଇ ପାରିବ ଟିକେ। ଯଦିଓ ଅନଲାଇନ୍ କାର୍ଯ୍ୟରେ ପଢ଼ାପଢ଼ି ସବୁ ହେଉଛି, 50% ଫାକଲ୍ଟି ଆଉ ସପୋର୍ଟିଂ ଷ୍ଟାଫ୍ ନେଇକି ବିଶ୍ୱବିଦ୍ୟାଳୟ କାର୍ଯ୍ୟରତ ଅଛି, ତଥାପି ଏକୁ ଟିକେ ତ୍ୱରାନ୍ୱିତ କେମିତି କରାଯାଇପାରିବ ସେଇଟା ହେଉଛି ମୋର ପ୍ରଥମ ପ୍ରାଥମିକତା। ଦ୍ୱିତୀୟଟା ରହିଛି ବ୍ରହ୍ମପୁର ରମାଦେବୀ ବିଶ୍ୱବିଦ୍ୟାଳୟଟେ, ଏଇଠି ବର୍ତ୍ତମାନ ଯେଉଁ UGC ଟୁଏଲ୍ଭ ଆଉ 12B ଏପର୍ଯ୍ୟନ୍ତ ସେ ମାନ୍ୟତା ପାଇନାହିଁ, ସେଇଟା କିଭଳି ଭାବରେ କରାଯାଇପାରିବ ସେଇଟା ମୋର ଦ୍ୱିତୀୟ ରହିବ। ତୃତୀୟ ହେଉଛି NAC ଆସେସମେଣ୍ଟ ଆକ୍ରେଡ଼ିଟେସନ୍ ଯେଉଁର ପ୍ରୋସେସ୍ଟା, ତାକୁ ଷ୍ଟାର୍ଟ କରିବ। ଏଇ ତିନୋଟି ଜିନିଷ ଯଦି ମୁଁ ଆଜି ଆରମ୍ଭ କରିଦେଇପାରିବି, ତାଦ୍ୱାରା ଆମର ଯେଉଁ ଗୁଣାତ୍ମକ ଶିକ୍ଷା ବିଷୟରେ ଆମର କୁହାଯାଉଛି କିମ୍ବା ଗବେଷଣା ବିଷୟରେ କୁହାଯାଉଛି, ଏସବୁର ମଧ୍ୟ ତାରି ଭିତରେ ସବୁ ଚାଲିଯିବ ଏ ଜିନିଷ ପ୍ରକ୍ରିୟା ଯଦି ଆମେ ଆରମ୍ଭ କରିବୁ। ଆଶା ପରବର୍ତ୍ତୀ ଖବରକୁ ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ପ୍ରଦେଶ କଂଗ୍ରେସ ତରଫରୁ ମଧ୍ୟ ସମର୍ଥନ ଦିଆଯାଇଛି। ରାଜଧାନୀରେ ବିଭିନ୍ନ ଦୋକାନ ବଜାର ଖୋଲା ଥିଲେ ମଧ୍ୟ ପେଟ୍ରୋଲ ଟାଙ୍କି ବନ୍ଦ ରଖାଯାଇଥିଲା। ସେହିପରି ବିଭିନ୍ନ ଅଫିସ୍ ଏବଂ ବିଧାନସଭା ମଧ୍ୟ ସ୍ୱାଭାବିକ ଚାଲିଥିଲା। ଭୁବନେଶ୍ୱରରେ ଟ୍ରେଡ୍ ୟୁନିୟନ୍ର ବରିଷ୍ଠ ନେତାମାନେ ବିଭିନ୍ନ ଜନଗହଳି ସ୍ଥାନରେ ସକାଳେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିଭଳି ଏକ ବଡ଼ ରାଲି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି PMG ଛକ ପର୍ଯ୍ୟନ୍ତ ମଧ୍ୟ କରାଯାଇଥିଲା। ସକାଳେ କର୍ମୀମାନେ ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ଏହି ଆନ୍ଦୋଳନ କରିଥିଲେ। କେନ୍ଦ୍ର BJP ସରକାର 2014 ମସିହା ଠାରୁ ଲଗାତାର ଭାବରେ ଶ୍ରମିକ କର୍ମଚାରୀ ଚାଷୀ ଜନସାଧାରଣଙ୍କ ବିରୁଦ୍ଧରେ ବିଭିନ୍ନ ଜନବିରୋଧୀ ନୀତି, ଶ୍ରମିକ ମାରଣ ନୀତି, ଚାଷୀ ମାରଣ ନୀତି ଲାଗୁ କରି ଆସୁଛନ୍ତି। ଏହା ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ AIUTUC ସମେତ 10 କେନ୍ଦ୍ରୀୟ ଶ୍ରମିକ ସଙ୍ଗଠନଙ୍କ ମିଳିତ ଆହ୍ୱାନରେ ସାରା ଭାରତ ସାଧାରଣ ଧର୍ମଘଟ ଅନୁଷ୍ଠିତ ହେଉଛି। ଆଶା ପରବର୍ତ୍ତୀ ଖବରକୁ ବିଶ୍ୱବିଦ୍ୟାଳୟ ସ୍ତରରେ ପଢ଼ାଯିବ ସାଇବର ସୁରକ୍ଷା ସଚେତନତା କୋର୍ସ। କେନ୍ଦ୍ର ସରକାର ସ୍କୁଲ ପାଠ୍ୟକ୍ରମରେ ସାଇବର ସୁରକ୍ଷା ସଚେତନତା କିପରି ପଢ଼ାଯାଇପାରିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସ୍କୁଲ ପାଠ୍ୟକ୍ରମ ଆରମ୍ଭରେ ଏହା ରହିବ। ଏହାର ବିସ୍ତୃତ ପାଠ୍ୟକ୍ରମ ଉଚ୍ଚଶିକ୍ଷା ଓ IIT ପଢ଼ାଯିବ। ଉଚ୍ଚଶିକ୍ଷା ଶିକ୍ଷାନୁଷ୍ଠାନଗୁଡ଼ିକରେ କିପରି ସାଇବର ସୁରକ୍ଷା ସଚେତନ ସମ୍ପର୍କିତ ବିଷୟ ପଢ଼ାଯିବ ସେ ନେଇ ପଦକ୍ଷେପ ନେବାକୁ ସବୁ କୁଳପତିମାନଙ୍କୁ ଚିଠି ଲେଖିଛନ୍ତି UGC ସଚିବ ରଜନୀଶ ଜୈନ। ସୋସିଆଲ ମିଡ଼ିଆର ଯେଉଁ ଆଡ଼ଭାଣ୍ଟେଜ୍ ବି ଅଛି, ତାର ଡିସଆଡ଼ଭାଣ୍ଟେଜ୍ ବି ଅଛି। ତେଣୁ ଏଇ ଡିସଆଡ଼ଭାଣ୍ଟେଜ୍ ବିଷୟରେ ଯଦି ସେମାନଙ୍କୁ ଆୱେର୍ କରାଯାଏ, କନସିୟସ୍ କରାଯାଏ, ସେ ତେଣୁ ଏଇ ଡିସଆଡ଼ଭାଣ୍ଟେଜ୍କୁଟାକୁ ସେମାନେ ଆଭଏଡ଼୍ କରିପାରିବେ ଆଣ୍ଡ ଆକର୍ଡ଼ିଂଲି ସେମାନେ ଆୱେର୍ ହେଇକି ଆଭଏଡ଼୍ କରିକି ନିଜକୁ ପ୍ରୋଟେକ୍ଟ କରିପାରିବେ। ଷ୍ଟୁଡ଼େଣ୍ଟମାନଙ୍କୁ ପ୍ରଥମରୁ ଜଗି ରଖିବା ପାଇଁ ହେଲେ ଆମକୁ ଏଇଭଳି ସବଜେକ୍ଟକୁ ଆମ ଛାତ୍ରମାନେ ପଢ଼ିବା ଦରକାର, ଜାଣିବା ଦରକାର ଯେ କେମିତି ଆଉ କେଉଁଥିପାଇଁ ଏଇଭଳି ସାଇବର କ୍ରାଇମ୍ ହେଉଛି। ଏଇଥିରେ ଜଣାପଡ଼ୁଛି ଯେ ବିନା ଇଣ୍ଟରନେଟ୍ରେ ଆମେ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ହିଁ ହେଇପାରୁନି, ସେଥିପାଇଁ ଯଦି ପିଲାଙ୍କୁ ଆମେ ଆରମ୍ଭରୁ ହିଁ ଟ୍ରେନିଂ ଦେବା ତାହେଲେ ବହୁତ ବଢ଼ିଆ ହେବ, ସେମାନେ ସାଇବର ଫ୍ରଡ୍ଠୁ ବଞ୍ଚିବେ। ପିଲାମାନଙ୍କୁ ଟ୍ରେନ୍ କିଏ କରିବ? ସେ ଯେଉଁ ଟ୍ରେନର ରହିବ ତାକୁ ଟ୍ରେନ୍ କିଏ ଦେବ? ଟ୍ରେନ୍ କିଏ କରିବ? ଟିଚରକୁ କିଏ ଟିଚ୍ କରିବ? ପ୍ରଥମେ ସେମାନଙ୍କୁ ବି ପ୍ରଥମେ ଆମେ ଟିଚ୍ କରିବା ଦରକାର। ବୁଲେଟିନ୍ରେ ବର୍ତ୍ତମାନ ପାଇଁ ସମୟ ସରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।